କରୋନାର ମୁକାବିଲା ପାଇଁ ଏବେ ସବୁ ସ୍ତରରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ଯେଉଁପରି ଭାବେ ସରକାର ଏହାକୁ ସଚେତନତା କରୁଛନ୍ତି ସେଥିପାଇଁ ସମସ୍ତେ ସତର୍କତାର ମଧ୍ୟ ରହିବା ଆବଶ୍ୟକତା ରହିଛି। ଆମେ ତ ବିଭିନ୍ନ ସମୟରେ ଶୁଣିଛେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଗହଳି ନ କରିବା ଏବଂ ସାତ ଜଣରୁ ଅଧିକ ଭିଡ଼ ନ ଜମେଇବା, ଏମିତି ବିଭିନ୍ନ ପ୍ରକାର ବାରଣ ରହିଛି, ଦୋକାନ ବଜାର ବନ୍ଦ ରହିବା। ତେବେ ଆଜି ଆମେ ଆପଣଙ୍କୁ ଗୋଟେ ନୂଆ କାହାଣୀ ଶୁଣେଇବୁ କରୋନାକୁ ନେଇ। ଯେତେବେଳେ କରୋନାକୁ ନେଇ ଯେଉଁମାନେ କୁହାଯାଉଛି ମାସ୍କ ପିନ୍ଧିବା, ମାସ୍କ ପିନ୍ଧିବାକୁ ନିହାତି ମଧ୍ୟ ବାଧ୍ୟତା କରାଯାଉଛି, ମାସ୍କର ମଧ୍ୟ କଳାବଜାରୀ ହେଉଛି। ଏହି ସମୟରେ କିଛି ଯୁବକ ଗଞ୍ଜାମ ଜିଲ୍ଲା ସାଲକେମିଟି ବ୍ଲକର ଖଲିଙ୍ଗି ରୟାଲ ଗଭର୍ଣ୍ଣମେଣ୍ଟର ଯିଏ ସୂର୍ଯ୍ୟ ଭାଇ ଅଛନ୍ତି, ତାଙ୍କର ପିଲାମାନଙ୍କୁ ନେଇ ଗୋଟେ ନିଆରା ପରିକଳ୍ପନା କରିଛନ୍ତି ମାସ୍କ ତିଆରି କରିବା ଏବଂ ପ୍ରଶାସନକୁ ଦେବା। ତେବେ ଏଇ ଏଇ ଯେଉଁ ମାସ୍କ ତିଆରି କରିବା କାହିଁକି ସେ ଚିନ୍ତା କଲେ ଏବଂ ଏହା ପଛର କ'ଣ ରହିଛି ଗୋଟେ ମହତ ଉଦ୍ଦେଶ୍ୟ, ଯେତେ ପଇସା ଖର୍ଚ୍ଚ ହେଉଛି ସେମାନେ କେମିତି ବ୍ୟବହାର କରୁଛନ୍ତି ପଚାରି ବୁଝିବା। ଆମ ସହିତ ନିଜେ ସୂର୍ଯ୍ୟ ଭାଇ ଅଛନ୍ତି, ପଚାରି ଆଜ୍ଞା ଆପଣଙ୍କୁ ପ୍ରଥମେ କେହି ନିଉଛି କଥା ଜଣେଇବି କ'ଣ କହିବି। ଆମେ ଦେଖୁଛୁ ଆପଣ ମାସ୍କ ତିଆରିରେ ସମସ୍ତେ ପ୍ରାୟ ଲାଗିଛନ୍ତି, କାହିଁକି ଏପରି ପରିକଳ୍ପନା କରାଗଲା, କାହିଁକି ଏପରି ଚିନ୍ତା କରାଗଲା? ମାସ୍କର ବହୁତ ଅଭାବ ଚାଲିଛି, ସେଇଥିପାଇଁ ଆମେ ଭାବିଲୁ କିଛି ଜିଲ୍ଲା ପ୍ରଶାସନକୁ ହେଲ୍ପ କରୁ। ଆମେ ପ୍ରାୟ 10,000 ମାସ୍କ ସିଲେଇବୁ, 5,000 ମାସ୍କ ସିଲେଇକି ଦିଆସାରିଲାଣି, ଆଉ ଯେଉଁ ବି ମାସ୍କ ମିଳୁଛି ମାର୍କେଟରେ ବହୁତ ଚଢ଼ା ଦରରେ ମିଳୁଛି, ସେଥିପାଇଁ ଆମେ ଭାବିଲୁ କିଛି ହେଲ୍ପ କରୁ। ଏଠି ଆମର ପ୍ରାୟ 7-8 ଜଣ କାମ କରୁଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି, ଆର୍ଥିକ ସହଯୋଗ ମଧ୍ୟ କରୁଛନ୍ତି, ସିଲାଇରେ ବି ସହଯୋଗ କରୁଛନ୍ତି। ଆମେ ଏଠି ପ୍ରାୟ 4-5 ଦିନ ହେଲା ଲଗାତାର ମେହନତ କରୁଛୁ। ଆପଣ ଜାଣିଥିବେ ଲକଡାଉନ ଚାଲିଅଛି, ଦରବାଜା ବନ୍ଦ କରିକି 5-7 ଲୋକ ସମସ୍ତେ ଏଠି ସହଯୋଗ କରୁଛୁ। ସୂର୍ଯ୍ୟ ଭାଇ ଆମର ଏଠି ମୁମ୍ବାଇରୁ ଆସିକି ରୟାଲ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ଆମେ ମଧ୍ୟ ମୁମ୍ବାଇରେ ରହୁଛୁ, ଗାଁକୁ ଛୁଟିରେ ଆସିଥିଲୁ, ତାଙ୍କୁ ମଧ୍ୟ ସହଯୋଗ କଲୁ। ଆମର ସାଙ୍ଗସାଥି ସବୁ ଭାଇମାନେ ଆର୍ଥିକ ସହାୟତା କଲେ, ସବୁକିଛି ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି କଲେ। ଆମେ ଭାବୁଛୁ ଆମର ଏଇ ପ୍ରେରଣା ନେଇକି ଅନ୍ୟମାନେ ମଧ୍ୟ କିଛି ସହଯୋଗ କରିବେ, ସେଥିଲାଗି ଆମେ ବହୁତ ମେହନତ କରିକି ଏଗୁଡ଼ା ବନାବନି କରୁଛୁ। ପ୍ରାୟ 5,000 ମାସ୍କ ବନା ସରିଲାଣି, ଆହୁରି 5,000 ମାସ୍କ ବନାଇବାକୁ ଟାର୍ଗେଟ୍ ଅଛି, ମତଲବ ଯେତିକି ମେଟେରିଆଲ୍ ଅଛି 10,000 ମେଟେରିଆଲ୍ ଅଛି। ଯଦି ଏଇଟା ଫୋନ୍ ଆସିଥିଲା ଜିଲ୍ଲାପାଳଙ୍କ, ଆହୁରି ଅଧିକରୁ ଅଧିକ ଦରକାର ମାସ୍କ, ତ ସେଥିଲାଗି ଏମିତି ସବୁ ସାଙ୍ଗସାଥିମାନେ ସବୁ ଲୋକମାନେ ସାହାଯ୍ୟ କଲେ ଟିକେ ଭଲ ହେବ। ଆଜ୍ଞା, ଆପଣ ଜଣେ ସମସ୍ତେ ଜଣେ ଜଣେ ଟେଲର ମାନେ ଯେଉଁମାନେ ଟେଲରିଂ କାମ କରୁଛନ୍ତି, ଏଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ କେମିତି ମିଳିବ କି କିଛି ଚିନ୍ତା କେବେ କରୁଛନ୍ତି ନା ଏଇଟା ଗୋଟେ ସୋସିଆଲ ୱାର୍କ ଭାବିଛନ୍ତି? ଏଇଟା ଗୋଟେ ସୋସିଆଲ ୱାର୍କ ଭାବିକି କରୁଛୁ ଏଗୁଡ଼ାକ, ଏଗୁଡ଼ା ତ ସାହାଯ୍ୟ କରାଯିବ ପ୍ରଶାସନକୁ, ସେଥିଲାଗି ସୋସିଆଲ ୱାର୍କରୁ ଭାବୁଛୁ। ଆମର କିଛି ମଜୁରୀ ଫଜୁରୀ ସେମିତି କିଛି ନାହିଁ, ସହଯୋଗ ଗୋଟେ କ'ଣ କହିବା ଏଇ ସମୟରେ ଅନ୍ୟକୁ ହାତ ବଢ଼ାଇବା ସାହାଯ୍ୟର। ହଁ, ଏଇ ସମୟରେ ପ୍ରଶାସନକୁ ସାହାଯ୍ୟ କରିବାରେ ସମସ୍ତଙ୍କର ହାତ ରହିବା ଦରକାର, ସେଥିଲାଗି ଆମେ ଚେଷ୍ଟା କରୁଅଛୁ। ମାସ୍କର କେତେ ଆବଶ୍ୟକତା ରହିଛି ଏଇ ସମୟରେ ହେଉଛନ୍ତି ଆପଣ? ମାସ୍କର ତ ବହୁତ ଆବଶ୍ୟକତା ରହିଛି, ଏବେ ବହୁତ ଟାର୍ଗେଟ୍ ଅଛି, ମତଲବ ମାର୍କେଟରେ ମିଳୁନାହିଁ ମାସ୍କ, କାଳାବଜାରୀ ଚାଲିଛି, ସେନିଟାରୀ ମାସ୍କ ସବୁ କମ୍ ପଡ଼ୁଛି, ସେଥିଲାଗି ମାସ୍କ ଗୋଟେ ବନାଇବାକୁ ଗଲେ ବହୁତ ଆର୍ଥିକ ସହାୟତା ଦରକାର। ଯେତିକି ମେଟେରିଆଲ ଥିଲା ସେତିକିରେ ଆମେ କାମ କରି ନେଉଛୁ, ଦେଖାଯାଉ କ'ଣ ହେଉଛି। ଆଉ କିଛି ପଇସା ଆପଣଙ୍କୁ ହାତକୁ ଲାଗିବ ସେମିତି କେବେ କିଛି ଭାବିଛନ୍ତି, କେତେ ଟଙ୍କା ଲାଗିଲେ କିଛି କ୍ଷତି ହେଇଯିବ? ସେଇଟା ପଇସା ପତ୍ର ତ ସେମିତି କିଛି, ଯାହା ମେଟେରିଆଲ ଥିଲା ସାଙ୍ଗସାଥିମାନେ ବି ପଇସା ପତ୍ର ଆର୍ଥିକ ସହାୟତା କରୁଛନ୍ତି, ଆଉ ଯାହା ଲାଗିଲା ଆପଣ ଖୁସି, ଆଉ ଯାହା ଲାଗିଲା ସେଇଟା ସାଙ୍ଗସାଥି ମାଗିକି ଆମେ ଯାହା ହାତରୁ ଯାହା ଇଏ କରିକି ଦେବୁ, ପ୍ରଶାସନକୁ ଦେବାକୁ ତ ଟାର୍ଗେଟ୍ ଅଛି, ଯେମିତି ହେଲେ ବି ପୂରଣ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ? ଅନ୍ୟମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ସହଯୋଗ କରନ୍ତୁ, ପ୍ରଶାସନକୁ ସମସ୍ତେ ସହଯୋଗ କରନ୍ତୁ, ଆମ ଭଳି ଏମିତି ବହୁତ ଲୋକ ଅଛନ୍ତି, ପ୍ରଶାସନକୁ ସାହାଯ୍ୟ କଲେ ସରକାରଙ୍କ ଯେଉଁ ଅଛି, ଆମ ଭଳି ଯୁବମାନେ ପ୍ରଶାସନକୁ ଟିକେ ସାହାଯ୍ୟ କଲେ ସରକାର ବି ଖୁସି ହେବେ।